ଚାରବାହାଲ ପଞ୍ଚାୟତକୁ ବ୍ଲକ ଗଠନ ଦାବି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଜୁନାଗଡ଼ ବ୍ଲକ 34ଟି ପଞ୍ଚାୟତ ନେଇ ଗଠିତ, କିନ୍ତୁ ଏହି ଚାରବାହାଲ ଗ୍ରାମ ପଞ୍ଚାୟତରେ ଆୟତନ ତଥା ଭୌଗୋଳିକ ଦୃଷ୍ଟିକୋଣରୁ ବ୍ଲକ ହେବା ପାଇଁ ଯୋଗ୍ୟ ଥିବା ସତ୍ତ୍ୱେ ମଧ୍ୟ ରାଜନୈତିକ, ପ୍ରଶାସନିକ ତଥା ସରକାରଙ୍କ ବୈମାତୃକ ମନୋଭାବକୁ ଆଖି ଆଗରେ ରଖି ଚାରବାହାଲ ଗ୍ରାମର ସଚେତନ ନାଗରିକ ମଞ୍ଚ ଆବାହକ ମିନିକେତନ ଦଳପତିଙ୍କ ଆବାହନ କ୍ରମେ ଚାରବାହାଲ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ସମାବେଶ ହୋଇ ଗାଁ ଦେବୀ ମା ମାନପୁରିଆଣୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିଶାଳ ମଶାଳ ଯାତ୍ରା ବାହାରି ବଜାର ପ୍ରାଙ୍ଗଣରେ ଆୟୋଜିତ ହୋଇ ରହିଥିବା ବିଶାଳ ଜନସଭା ମଞ୍ଚ ପାଖରେ ପହଞ୍ଚିଥିଲା। ଏହି ସଭାରେ ଋଷିକେଶ ସାହୁ ସଭାପତିତ୍ୱ କରିଥିବା ବେଳେ ରଜନୀକାନ୍ତ ଶର୍ମଲିଆ, ରାମନାରାୟଣ ପଣ୍ଡା, ବିବେକ ପଣ୍ଡା, ସୁରେଶ ଚଲାନ, ଜାନକୀ ପାନ, ଦେବା ତାଣ୍ଡି ଆଦି ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ହୋଇଥିବା ଅତିଥିମାନେ ଚାରବାହାଲ, ମୋଟେର, ତରାପୁର, ବଡ଼ଟେମ୍ରି ଆଦି 13 ଗାଁକୁ ନେଇ ବ୍ଲକ ଗଠନ କରିବା ପାଇଁ ମତାମତ ଉପସ୍ଥାପନ କରିଥିଲେ। ବ୍ଲକ ଗଠନ ଶୀଘ୍ର ପୂରଣ ନ ହେଲେ ଜନ ଅସନ୍ତୋଷ ବୃଦ୍ଧି ପାଇବା ସଙ୍ଗେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ମତ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।